ନମସ୍କାର। ନୂଆ ସକାଳର ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ସବୁଦିନ ପରି ଅନ୍ନଦାତା ଆଜି ବି ନେଇ ଆସିଛି ଚାଷ ସମ୍ପର୍କିତ କିଛି ନୂଆ ତଥ୍ୟ। ତାହେଲେ ଆସନ୍ତୁ ପ୍ରଥମେ ନଜର ପକାଇବା କାର୍ଯ୍ୟକ୍ରମର ମୁଖ୍ୟାଂଶଗୁଡ଼ିକ ଉପରେ। ବୈଜ୍ଞାନିକ ପଦ୍ଧତିରେ ଶୀତଦିନିଆ କାକୁଡ଼ି ଚାଷ, ଗ୍ରାସକାର୍ପ ମାଛର ଜାଳ ଉତ୍ପାଦନ ବିଷୟରେ। ଦର୍ଶକ ବନ୍ଧୁ, ଆମ ରାଜ୍ୟରେ ପନିପରିବା ମୁଖ୍ୟତଃ ରବି ଋତୁରେ ଓ ଖରିଫ ଋତୁରେ ଚାଷ କରାଯାଇଥାଏ। ଖରାଦିନେ ମିଳୁଥିବା ପନିପରିବାଗୁଡ଼ିକ ମଧ୍ୟରେ କଖାରୁ, କାକୁଡ଼ି, ପାଣିକଖାରୁ, ପୋଟଳ ଇତ୍ୟାଦି ପ୍ରଧାନ। ଏଗୁଡ଼ିକ ମଧ୍ୟରୁ କାକୁଡ଼ିରେ ଜଳୀୟ ଅଂଶ ଅଧିକ ରହିଥିବାରୁ ଏହାର ଚାହିଦା ମଧ୍ୟ ଅଧିକ ରହିଥାଏ। ଆଗକୁ ଶୀତଦିନ ଆସୁଥିବାରୁ ଚାଷୀ ଭାଇମାନେ ଉନ୍ନତ ପଦ୍ଧତିରେ କାକୁଡ଼ି ଚାଷ କରି ଭଲ ଅମଳ ପାଇବା ସହ ଉଚିତ ଲାଭ ପାଇପାରିବେ। ଆଗକୁ ଶୀତଦିନ ଆସୁଥିବାରୁ ଚାଷୀ ଭାଇମାନେ ଉନ୍ନତ ପଦ୍ଧତିରେ କାକୁଡ଼ି ଚାଷ କିପରି କରି ଭଲ ଅମଳ ପାଇବା ସହ ଉଚିତ ଲାଭ ପାଇପାରିବେ, ତେଣୁ ଯେଉଁ ଚାଷୀ ଭାଇମାନେ ଏବେ ଶୀତଦିନିଆ କାକୁଡ଼ି ଚାଷ କରିବାକୁ ଯାଉଛନ୍ତି ସେମାନେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଜରୁରୀ, ତାହେଲେ ଆସନ୍ତୁ ଜାଣିବା କାକୁଡ଼ିର ଉନ୍ନତ ଚାଷ ବିଷୟରେ କ'ଣ ତଥ୍ୟ ରହିଛି ଆମର ଏହି ପ୍ରସ୍ତୁତିରେ। ସାଧାରଣତଃ ଆଜିକାଲି କାକୁଡ଼ିର ବହୁତ ସାରା ପ୍ରାଧାନ୍ୟ ରହିଅଛି, ଯେମିତିକି ଆମେ ଆମର ଯେଉଁ ବି ଖାଦ୍ୟ ଖାଉ ସେଥିରେ ଯଦି ଆମେ ଯଦି ସାଲାଡ଼କୁ ମଧ୍ୟ ଆମର ଡିସ୍ ହିସାବରେ ମଧ୍ୟ ଆଜିକାଲି ୟୁଜ୍ କରାଗଲାଣି। ତ ଯେଉଁ ବି ଆପଣ ବ୍ୟଞ୍ଜନ ପ୍ରସ୍ତୁତ କରନ୍ତୁ ତା ସାଇଡ଼୍ରେ ଆମର ନିହାତି ଭାବରେ ସାଲାଡ଼ ଗୋଟେ ନିହାତି ଭାବରେ ରହିଥାଏ। ଜଳବାୟୁକୁ ଦେଖିବାକୁ ଗଲେ ସାଧାରଣତଃ ଏଇ ଜଳବାୟୁ ହେଉଛି ଶୀତଦିନରେ ଆପଣ ଯେହେତୁ କାକୁଡ଼ି ଚାଷ କରିବେ ଏଇ ଜଳବାୟୁ ହେଉଛି ତା ପାଇଁ ପ୍ରକୃଷ୍ଟ ସମୟ, କାରଣ ଯଦି ଆପଣ ଖରାଦିନେ ଚାଷ କରୁଛନ୍ତି ତାହେଲେ ତାପମାତ୍ରା ଅଧିକ ହେବା ଯୋଗୁଁ ସେଥିରେ ଅଣ୍ଡିରା ଫୁଲର ପରିମାଣ ବହୁତ ଭାବରେ ବଢ଼ିଯାଇଥାଏ, ଯାହାଦ୍ୱାରା କି ଆପଣଙ୍କର ଫଳରେ ବ୍ୟାଘ୍ରତ ସୃଷ୍ଟି ହୁଏ। ତ ସେଥିପାଇଁ ଏଇ ଜଳବାୟୁ ହେଉଛି ଆପଣଙ୍କର କାକୁଡ଼ି ଚାଷ ପାଇଁ ପ୍ରକୃଷ୍ଟ। ସବୁବେଳେ ନିଗିଡ଼ା ବାଲିଆ ଦୋରସା ମାଟି ସବୁବେଳେ ଚୟନ କରନ୍ତୁ, ଏବଂ ମାଟି ଯେଉଁ ଆପଣ ଚୟନ କରୁଛନ୍ତି ସାଧାରଣତଃ ମାଟିରେ ଅମ୍ଳତା ଆପଣଙ୍କର ରହିବା ଦରକାର 5.5-6.5 ଭିତରେ ରହିବା ଦରକାର। ଯେହେତୁ କିସମ ଉପରେ ଆମର ପ୍ରାଧାନ୍ୟ ଦିଆହେଉଛି, ଯଦି ଆପଣ ଭଲ କିସମଟି ଚୟନ କରୁନାହାନ୍ତି ତାହେଲେ ଆପଣଙ୍କର ଯେତେବେଳେ ଆପଣଙ୍କର ଏଣ୍ଡ ପ୍ରଡକ୍ଟ ହେଉଛି ବା ଯେତେବେଳେ ଆପଣ ଅମଳ କରୁଛନ୍ତି ସେ ଟାଇମ୍ରେ ଆପଣ ଭଲ ଉତ୍ପାଦନ କରିପାରିବେ ନାହିଁ। କୁଡ଼ର କେତୋଟି ଭଲ କିସମ ଗୁଡ଼ିକ ରହିଅଛି, ଯେମିତିକି ଆପଣଙ୍କର ଜାପାନିଜ୍ ଲଙ୍ଗ୍ ଗ୍ରୀନ୍। ଏ ଯେଉଁ ଜାପାନିଜ୍ ଲଙ୍ଗ୍ ଗ୍ରୀନ୍ଟି ହେଉଛି ହେଟା ସାଧାରଣତଃ ଆପଣଙ୍କର 40-45 ଦିନ ମଧ୍ୟରେ ହିଁ ଫଳ ଦେଇଥାଏ। ଷ୍ଟ୍ରେଟ୍ 8 ଏଇଟା ବି ହେଉଛି ଆପଣଙ୍କର ୟାର୍ଲି ଭେରାଇଟି, ଯେଉଁଟାକି ବହୁତ ଶୀଘ୍ର ଆପଣଙ୍କର କାକୁଡ଼ି ଆସିଥାଏ, ଯେଉଁଟାକି ଆପଣଙ୍କର 30-35 ଦିନ ମଧ୍ୟରେ ହୋଇଯାଇଥାଏ। ରହୁଛି ପ୍ରିୟା, ସୁପ୍ରିୟା, ଏ ବି ଦୁଇଟି ଭଲ ଭେରାଇଟି ରହିଅଛି। ଏହା ଛଡ଼ା ଆପଣଙ୍କର ପୋଏନ୍ସେଟ୍ ଗୋଟେ ଭଲ କିସମ ଅଛି, ଯେଉଁଟାକି ଆପଣଙ୍କର କାକୁଡ଼ି ଯେଉଁ ମେନ୍ ସମସ୍ୟା ହେଉଛି ପାଉଡ୍ରି ମିଲ୍ଡ୍ୟୁ, ପାଉଁଶିଆ ରୋଗ, ଡାଉନି ମିଲ୍ଡ୍ୟୁ, ଆନ୍ଥ୍ରାକ୍ନୋଜ୍, ଆଉ ଗୋଟେ ହେଉଛି ଆପଣଙ୍କର ପତ୍ର ଦାଗ, ଏଇ ଯେଉଁ ସବୁ ପ୍ରାଦୁର୍ଭାବ ଦେଖାହେଉଛି ଏଇ ଯଦି ପୋଏନ୍ସେଟ୍ ଭେରାଇଟି ଯଦି ଆପଣ ନେଉଛନ୍ତି ତାହେଲେ ଏଇସବୁ ଯେଉଁ ରହିଲା ତା'ର ସବୁ ସହନଶୀଳ ଶକ୍ତି ଅଛି। ଭେରାଇଟି ହେଉଛି ପୁଷା ସଂୟୋଗ, ଯେଉଁଟାକି ଆମର ଆଇଏରଆଇ ନ୍ୟୁ ଡେଲିରୁ ବାହାରିଛି, ଏଇଟା ବି ମଧ୍ୟ ଆପଣଙ୍କର ଭଲ କିସମ। ତ ଉପରୋକ୍ତ ଯେଉଁ କିସମ ଗୁଡ଼ିକ କୁହାହେଲା ଚାଷୀମାନେ ସେସବୁ କିସମକୁ ହିଁ ଚୟନ କରନ୍ତୁ। ତ ଆମର ଯେହେତୁ ଏକରକୁ 1-1.5 kg ମଞ୍ଜି ଆବଶ୍ୟକ ହୋଇଥାଏ, ମଞ୍ଜି ବିଶୋଧନ କରିବା ଏକ ନିହାତି ଭାବରେ ଆପଣଙ୍କୁ କରିବା ଉଚିତ। ତ ମଞ୍ଜି ବିଶୋଧନ ପାଇଁ ସାଧାରଣ 2 gram କ୍ୟାପ୍ଟାନ୍ ଗୁଣ୍ଡ ହେଉ ବା ଥିରାମ ଗୁଣ୍ଡ ହେଉ, ନହେଲେ କାର୍ବେନାଜିମ୍ ବା ବାଭିଷ୍ଟିନ୍ ମିଶ୍ରିତ ଗୁଣ୍ଡ ହେଉ, ତାକୁ ଆପଣ 2 gram 1 kg ମଞ୍ଜି ପିଛା ଆପ୍ଲାଏ କରନ୍ତୁ। ଲଗାଇବା ପୂର୍ବରୁ ଆପଣ ମଞ୍ଜିକୁ ବିଶୋଧନ କରି ପାଣିରେ 12 ଘଣ୍ଟା ବତୁରାଇ ରଖନ୍ତୁ, ଏବଂ ତାକୁ ଗୋଟେ ଓଦା କପଡ଼ାରେ ଏୟାର୍ ଟାଇଟ୍ ଯେଉଁଟା କୁହନ୍ତି ବାନ୍ଧି ଦିଅନ୍ତୁ। ତାକୁ ବାନ୍ଧି ଦେଲା ପରେ କ'ଣ ହେବ ନା ଆପଣଙ୍କର ଗଜା ଶୀଘ୍ର ବାହାରି ପଡ଼ିଥାଏ। ତାପରେ ମଞ୍ଜି ବିଶୋଧନ କରିସାରିଲା ପରେ ଆମେ ନିହାତି ଭାବରେ ତାକୁ ନେଇ ମେନ୍ ଫିଲ୍ଡରେ ହିଁ ଲଗାଇବା। ସେ ସମୟରେ ଲଗାଇବା ପୂର୍ବରୁ ଆପଣଙ୍କୁ ନିହାତି ଭାବରେ ଓଡ଼ ଚାଷ କରିବାକୁ ପଡ଼ିଥାଏ, ତ ସେଥିପାଇଁ ଆପଣ ଜମିକୁ ଭଲ ଭାବରେ 4-5 ଥର ଓଡ଼ ଚାଷ କରନ୍ତୁ। ଶେଷ ଓଡ଼ ଚାଷ ସମୟରେ 10 ଟନ୍ ସୋଡ଼ା ଗୋବର ଖତ ଆପ୍ଲାଏ କରି ତାକୁ ମାଟିକୁ ସମତଳ କରିଦିଅନ୍ତୁ। ଏକର ପ୍ରତି ଆପଣଙ୍କର 10 kg କ୍ଲୋରୋପାଇରିଫସ୍ ଗୁଣ୍ଡ ନିହାତି ଭାବରେ ପ୍ରୟୋଗ କରନ୍ତୁ। କାକୁଡ଼ି ଚାଷ ପାଇଁ ସାଧାରଣତଃ ଆମର ଏକର ପିଛା ଦରକାର ହୋଇଥାଏ ଆପଣଙ୍କର 70 kg ଯବକ୍ଷାର ଯାନ, 50 kg ଫସ୍ଫରସ୍ ଏବଂ 70 kg ପଟାସ୍ ଆବଶ୍ୟକ ହୋଇଥାଏ। 2 ଦଫାରେ ହିଁ ଦେଇଥାଉ, ଯେହେତୁ ଆପଣଙ୍କର 40-45 ଦିନରେ ଯେହେତୁ ଆମର ଅମଳ ପାଇଁ ସ୍ୱାଭାବଲମ୍ବୀ ହୋଇଯାଇଥାଏ, ତ ଆମେ ଫାଷ୍ଟ ଯେଉଁ ଦେବା ସେଇଟା ଆମେ ଲଗେଇଲା ସମୟରେ ଦେବା, ତାପରେ ଆଉ ଦ୍ୱିତୀୟ ଦଫାଟି 15-20 ଦିନ ପରେ ଦେବା, ଆଉ ତୃତୀୟ ଦଫାଟି ଆମେ ଦେବା 25-30 ଦିନରେ। କୁଡ଼ି ଗଛ ପାଇଁ ଆମେ ସାଧାରଣତଃ ଦୂରତା ଦେଇଥାଉ, ଆମର ଆପଣଙ୍କର ଧାଡ଼ିକୁ ଧାଡ଼ି ଦେଇଥାଉ 120 cm, ଏବଂ ଗଛ ଯେଉଁ ରହୁଛି ସେଇଟା ଆପଣଙ୍କର 90 cm ଦିଆଯାଇଥାଏ। ତ ଏଇଭଳି ଭାବରେ ଦୂରତା ମେଣ୍ଟେନ୍ କରିକି ଆପଣ ଲଗେଇବେ। କୁହାଗଲା ଲଗେଇଲା ସମୟରେ ଆପଣ ସାଧାରଣତଃ ଦେଇଦେବେ ଆପଣଙ୍କର 35 kg ଯବକ୍ଷାର ଯାନ, 50 kg ଫସ୍ଫରସ୍ ଏବଂ 70 kg
ସମ୍ପୂର୍ଣ୍ଣ ପଟାସ ଦେଇଦେବେ। ତାପରେ ଯେତେବେଳେ ଆପଣଙ୍କୁ କୁହାଗଲା କି 15-20 ଦିନର ଯେତେବେଳେ ଗଛଟି ହୋଇଯିବ ସେଇ ଟାଇମ୍ରେ ଆପଣଙ୍କର 15 kg ଯବକ୍ଷାର ଯାନକୁ ଆପ୍ଲାଏ କରନ୍ତୁ। ପତ୍ରସିଞ୍ଚନ ଯେଉଁ ଆମେ କରୁଛୁ ସାଧାରଣତଃ 2 gram ୟୁରିଆକୁ ମଧ୍ୟ 1 liter ପାଣି ମିଶାଇକିନା ଆମେ ପତ୍ରସିଞ୍ଚନ ମଧ୍ୟ କରିପାରିବେ। ଏହାଦ୍ୱାରା କ'ଣ ହେବ ନା ଆପଣଙ୍କର ଯେଉଁ ପତ୍ରଟି ରହୁଛି ସେଇଟା ଟାଣ ରହିବ ଏବଂ ଆପଣଙ୍କର ଯେଉଁ ଫଳ ଆସୁଛି ସେ ଫଳ ମଧ୍ୟ ଟିକେ ଉତ୍କୃଷ୍ଟ ମାନର ହେବ ଆଉ ଫଳ ଟିକେ ଚମକ ଆସିବ। ତାପରେ ଯେତେବେଳେ ଆପଣଙ୍କର 20-25 ଦିନର ଯେତେବେଳେ ହୋଇଯାଉଛି ଗଛଟି ସେଇ ଟାଇମ୍ରେ ଆପଣଙ୍କର ସେକେଣ୍ଡ ଡୋଜ୍ ଫର୍ଟିଲାଇଜର ଆଉ ଯେଉଁ ରହିଛି 15 kg ଯବକ୍ଷାର ଯାନ ତା'ର ମଳରୁ ନିହାତି ଭାବରେ ଯେତିକି ଅନାବଦୀ ଘାସ ଅଛି ତାକୁ ଭଲ ଭାବରେ ସଫା କରି ଦିଅନ୍ତୁ। ତାପରେ ତା ମଳରେ 15 kg ଯବକ୍ଷାର ଯାନ ଆପ୍ଲାଏ କରିକି ତା'ର ମଳକୁ ଆପଣ ମାଟି ଟେକି ଦିଅନ୍ତୁ। କିନ୍ତୁ ଏବେ ଟିକେ ଟିକେ ବର୍ଷା ଦିନ ଅଛି ତ ଜଳସେଚନ ପ୍ରାରମ୍ଭରେ ଆପଣଙ୍କୁ ନିହାତି ଭାବରେ ଧ୍ୟାନ ଦେବା ଦରକାର ନାହିଁ। କିନ୍ତୁ ଏଇଟା 40-45 ଦିନ ପର୍ଯ୍ୟନ୍ତ ଟାଇମ୍ ଲାଗିଥାଏ ତ ମଝିରେ ନିହାତି ଭାବରେ ଟିକେ ଜଳସେଚନ କରନ୍ତୁ କାରଣ ଜଳସେଚନ ଯଦି ନ କରୁଛନ୍ତି ତାହେଲେ ଏହାର ଫୁଲ ଝଡ଼ିବା ଏକ ମୁଖ୍ୟ ସମସ୍ୟା ହୋଇଥାଏ। ତ ଫୁଲ ଆସିବା ପୂର୍ବରୁ ଥରେ ଆପଣ ଜଳସେଚନ କରିବେ ଏବଂ ଫଳ କିଛି ଧରିବା ସମୟରେ ସେଇ ଟାଇମ୍ରେ ଗୋଟେ ନିହାତି ଭାବରେ ଜଳସେଚନ କରିବେ। ସାଧାରଣତଃ ଆପଣଙ୍କର କାକୁଡ଼ି ଗଛରେ ମୁଖ୍ୟ ସମସ୍ୟା ହେଉଛି ଆପଣଙ୍କର ଯେଉଁ ରହୁଛି ଅଣ୍ଡିରା ଫୁଲର ପରିମାଣ ପ୍ରାଦୁର୍ଭାବ ଅଧିକା ହେଲା ମାନେ ଆପଣଙ୍କର ଫଳ ଠିକ୍ ଟାଇମ୍ରେ ଆସିବ ନାହିଁ ବା ଫଳର ସମସ୍ୟା ମଧ୍ୟ ଦେଖାଯିବ। ସେଥିପାଇଁ ଆପଣ ଯେତେବେଳେ ଗଛଟି 3-4 ପତ୍ର ବିଶିଷ୍ଟ ହୋଇଯିବ ଯେଉଁ ଟାଇମ୍ରେ କି ଆପଣଙ୍କୁ ହେଲା ନେଟିଂ କରିବାକୁ ବା ଭାଡ଼ି ସିଷ୍ଟମ୍ କରିବାକୁ ତ ସେଇ ଟାଇମ୍ରେ ଆପଣ ଆମର ହରମୋନ୍ ଯେଉଁ ମିଳୁଛି GA3 ତାକୁ 50 mg ତାକୁ 1 liter ପାଣି ମିଶାଇ ସ୍ପ୍ରେ କରିପାରିବେ। ନହେଲେ ମାଇ ଫୁଲର ପରିମାଣକୁ ଅଧିକା କରିବା ପାଇଁ ଆପଣ ଇଥ୍ରେଲ୍ ବା ଇଥିଓଫୋନ୍ ଯେଉଁ ଅଛି ତାକୁ ମଧ୍ୟ ଆପଣ ସ୍ପ୍ରେ କରିପାରିବେ ଯାହାଦ୍ୱାରା କି ଆପଣଙ୍କର ମାଇ ଫୁଲର ପରିମାଣ ଅଧିକ ରହିବ ଏବଂ ମାଇ ଏବଂ ଅଣ୍ଡିରା ଫୁଲର ରେସିଓ ମଧ୍ୟ ଠିକ୍ ଭାବରେ ମେଣ୍ଟେନ୍ ହୋଇକି ରହିବ। ସଦାସର୍ବଦା 1:10 ମାନେ 10 ଯଦି ଆପଣଙ୍କର ଗଛ ଅଛି ତା ଭିତରେ ନିହାତି ଭାବରେ ଗୋଟେ ଅଣ୍ଡିରା ଗଛରେ ନିହାତି ଭାବରେ ରଖିବାକୁ ଭୁଲନ୍ତୁ ନାହିଁ ଯାହାଦ୍ୱାରା କି ଆପଣଙ୍କର ପରାଗ ସଙ୍ଗମ ଠିକ୍ ଭାବରେ ହୋଇପାରିବ ଏବଂ ଫଳ ମଧ୍ୟ ଆପଣ ଠିକ୍ ଭାବରେ ସେଟ୍ ହୋଇପାରିବ। ଆକ୍ଚୁଆଲି ତଳେ ଲଗାଇବା ଦ୍ୱାରା ଆପଣଙ୍କର ପ୍ରୋବ୍ଲେମ୍ ହେଉଛି କି ଯେହେତୁ ତଳେ ଆପଣଙ୍କର ସଏଲ୍ କଣ୍ଟାକ୍ଟରେ ବା ମାଟିର କଣ୍ଟାକ୍ଟରେ ଆସିକିନା ଆପଣଙ୍କର ଯେଉଁ କାକୁଡ଼ି ଫଳଟି ହେଉଛି ସେଟା ପଚିଯିବାର ସମ୍ଭାବନା ଥାଏ ଏବଂ ଉନ୍ନତ ମାନର ଆପଣ କାକୁଡ଼ି ମଧ୍ୟ ପାଇପାରିବେ ନାହିଁ ଏବଂ ଆପଣଙ୍କର କାକୁଡ଼ି କେଉଁଠି ହୋଇଛି କେଉଁଠି କାକୁଡ଼ିର ରୋଗପୋକ ସମସ୍ୟା ହେଲେ ବି ଆପଣ ଠିକ୍ ଭାବରେ ତାକୁ ଦେଖିପାରିବେନି। ତ ସେଥିପାଇଁ ରଞ୍ଜା ପଦ୍ଧତି ଏବେ ଆମ ଚାଷୀମାନେ ବହୁତ ପରିମାଣରେ ଆଦୃତ ଲାଭ କଲେଣି। କାକୁଡ଼ି ଗଛ ଆପଣ ଲଗାଇ ସାରିଲା ପରେ ଯେତେବେଳେ ଗଛଟି ଆପଣଙ୍କର 3-4 ପତ୍ର ବିଶିଷ୍ଟ ହୋଇଯିବ ତ ସେଇ ଟାଇମ୍ରେ ହିଁ ଆପଣ ରଞ୍ଜା ଦେବା ବ୍ୟବସ୍ଥା କରନ୍ତୁ। ରଞ୍ଜା ପାଇଁ ସାଧାରଣତଃ ଆମର GI ତାର ସାହାଯ୍ୟରେ ଆପଣ ତାକୁ ରଞ୍ଜା ସିଷ୍ଟମ୍ କରିପାରିବେ। ରୋଗପୋକ ହିସାବରେ ଆମର ସାଧାରଣତଃ କାକୁଡ଼ି ଗଛରେ ଫଳ ମାଛି ହେଉଛି ଏକ ମୁଖ୍ୟ ସମସ୍ୟା ତ ଫଳ ମାଛିର ପ୍ରାଦୁର୍ଭାବ ରକ୍ଷା ପାଇବା ପାଇଁ ଆପଣ ସାଇପରମେଥ୍ରିନ୍ ତାକୁ 1 ml 1 liter ପାଣି ମିଶାଇକିନା 10 g ଗୁଡ଼ ସହିତ ତାକୁ ସିଞ୍ଚନ କରିପାରିବେ। ଏହାଛଡ଼ା ଆପଣଙ୍କର ରେଡ୍ ପମ୍ପକିନ୍ ବିଟିଲ୍ ଯେଉଁଟାକି ଆପଣଙ୍କର ନାଲି କଖାରୁପୋକ ଯେଉଁଟା ଆମେ କହୁଛେ ସେଟା ମଧ୍ୟ ପ୍ରାଦୁର୍ଭାବ ସୃଷ୍ଟି କରିଥାଏ ତ ତା'ର ପ୍ରାଦୁର୍ଭାବରୁ ରକ୍ଷା ପାଇବା ପାଇଁ ସାଧାରଣତଃ ଆପଣ ଟ୍ରାଇଅଜୋଫସ୍ ତାକୁ 1 ml 1 liter ପାଣି ପ୍ଲସ୍ ଯେଉଁ ନିମ୍ବ ତେଲ ତାକୁ 5 ml 1 liter ପାଣି ମିଶାଇକିନା ସମ୍ପୂର୍ଣ୍ଣ ସ୍ପ୍ରେ କରିଦିଅନ୍ତୁ। ତାପରେ ଦେଖିବେ କି ଆପଣଙ୍କର ଆଉ ଗୋଟେ ମୁଖ୍ୟ ସମସ୍ୟା ହେଉଛି ଯେଉଁ ଆପଣଙ୍କର କାକୁଡ଼ି ପତ୍ର ରହିଛି ସେ ପତ୍ରକୁ ଯଦି ପଛପଟେ ଆପଣ ଓଲଟିକି ଦେଖିବେ କି ତା'ର ପତ୍ର ଯେଉଁ ରହିଛି ସେଠି ଆପଣଙ୍କର କ'ଣ କରିବେ ନା ଗ୍ରୀନ୍ କଲର୍ର ବା ସବୁଜ ରଙ୍ଗର ବହୁତ ସାରା ପୋକ ଜାକି ଜାକି ହୋଇକି ଲାଗି ରହିଥିବେ। ସେମାନେ କ'ଣ କରନ୍ତି ନା ଆପଣଙ୍କର ପତ୍ରକୁ ଶୋଷିକି ଖାଇଦିଅନ୍ତି ଯାହାଦ୍ୱାରା କି ଆପଣଙ୍କର ଯଦି ଗଛରେ ଯଦି ପତ୍ରଟି ନିହାତି ଭାବରେ ଯଦି ନ ରହିବ ତାହେଲେ ଆପଣଙ୍କର ଫୁଲ ଆସିବନି ଏବଂ ଫୁଲ ନ ଆସିଲେ ଆପଣଙ୍କର ଫଳ ଧାରଣରେ ମଧ୍ୟ ବ୍ୟାଘ୍ରତ ସୃଷ୍ଟି ହୋଇଥାଏ। ତେଣୁ ଏହାର ପ୍ରାଦୁର୍ଭାବ ରକ୍ଷା ପାଇବା ପାଇଁ ଆପଣ ଆସିଫେଟ୍ ତାକୁ 4 g 1 liter ପାଣି ମିଶାଇକିନା ମଧ୍ୟ ସିଞ୍ଚନ କରିପାରିବେ। ଏହାଛଡ଼ା ଆପଣଙ୍କର ପାଉଁଶିଆ ରୋଗ ଯେଉଁ ପ୍ରାଦୁର୍ଭାବ ରହିଛି ତା ପାଇଁ ଆପଣ ସଲ୍ଫେକ୍ସ ଗୁଣ୍ଡ ତାକୁ 4 g 1 liter ପାଣି ମିଶାଇକିନା ସ୍ପ୍ରେ କରିପାରିବେ। ଆଉ ଯଦି ଆପଣଙ୍କର ପତ୍ର ଦାଗ ମୁଖ୍ୟ ସମସ୍ୟା ଯଦି ସୃଷ୍ଟି କରୁଛି ତାହେଲେ ନିହାତି ଭାବରେ ଆପଣଙ୍କର ବାଭିଷ୍ଟିନ୍ ଗୁଣ୍ଡ ହେଉ ବା ବ୍ଲାଇଟକ୍ସ 50 ହେଉ ତାକୁ 2-3 g 1 liter ପାଣି ମିଶାଇକିନା ସ୍ପ୍ରେ କରିପାରିବେ। ଯେହେତୁ ଆପଣ ଏକର ପିଛା ଚାଷ କରିଛନ୍ତି ସେଥିପାଇଁ ଆପଣଙ୍କର ଯଦି ଭଲ ହାଇବ୍ରିଡ୍ କିସମ କରିଛନ୍ତି ତାହେଲେ ସେଥିରୁ 60-70 quintal ପର୍ଯ୍ୟନ୍ତ ଅମଳ ପାଇପାରିବେ ଆଉ ଯଦି ଲୋକାଲ୍ କିସମ କରିଛନ୍ତି ତାହେଲେ ତାଠୁ ଆପଣ 30-40 quintal ପର୍ଯ୍ୟନ୍ତ ଅମଳ ପାଇପାରିବେ। ରାଜ୍ୟରେ ଏବେ ଧୀରେ ଧୀରେ ମାଛ ଚାଷ ଗୋଟିଏ ପ୍ରମୁଖ ବ୍ୟବସାୟ ରୂପେ ପରିଗଣିତ ହେବାକୁ ଯାଉଛି। ଆମ ରାଜ୍ୟରେ ଜାଆଁଳ ଚାହିଦାକୁ ମେଣ୍ଟାଇବାକୁ ଯାଇ ଏହି ଜାଆଁଳ ଉତ୍ପାଦନକୁ ଆହୁରି ତ୍ୱରାନ୍ୱିତ କରିବାର ଆବଶ୍ୟକତା ରହିଛି। ଗ୍ରାସକାର୍ପ ମାଛ ଗୋଟିଏ ଲାଭଜନକ ମାଛ ଚାଷ। ଗ୍ରାସକାର୍ପ ପୋଖରୀରେ ଛାଡ଼ିବା ଦ୍ୱାରା ପୋଖରୀରେ ଘାସ ଏବଂ ଦଳକୁ ସଫା କରିଦିଏ। ଏହି ଗ୍ରାସକାର୍ପ ମାଛର ଚାହିଦା ବଜାରରେ ବହୁତ ରହିଛି। ଏହି ଗ୍ରାସକାର୍ପ ମାଛର ଜାଆଁଳ ଉତ୍ପାଦନ କିପରି କରିପାରିବା ସେହି ବିଷୟରେ ମୟୂରଭଞ୍ଜ ଜିଲ୍ଲାର ଅସ୍ତପୁରା ଗ୍ରାମର କୈଳାସ ହେଚେରୀର ଜାଆଁଳ ଉତ୍ପାଦନକାରୀ ଅକ୍ଷୟ କୁମାର ସାହୁ କ'ଣ ପରାମର୍ଶ ଦେଇଛନ୍ତି ଆସନ୍ତୁ ଜାଣିବା। ଗ୍ରାସକାର୍ପ ମାଛ ଗୋଟେ ଲାଭଜନକ ମାଛ ଚାଷ ଆଉ ସେ ମାଛର ଜାଆଁଳ
ଉତ୍ପାଦନ କରିବା ପାଇଁ ଆମକୁ ପୋଖରୀରେ ବଡ଼ ମାଛ ରଖିବା ପାଇଁ ପଡ଼ିବ, ଆଉ ସେ ଜାଁଳ ଉତ୍ପାଦନ କରିବା ପାଇଁ ହେଲେ ଆମର କେଉଁ କେଉଁ ବିଷୟରେ ଆମେ ଧ୍ୟାନ ଦେବୁ, ଆଉ ହେଚେରୀରେ କେଉଁ ଟାଇପ୍ରେ ଆମେ ଟ୍ରିଟମେଣ୍ଟ କରିବୁ ମାଛ ମାଛକୁ, ଆଉ ଯେଉଁଟା ପୋଖତ ମାଛ ବା ବିଡ଼ ପୋଖରୀରେ କେଉଁ ଟାଇପ୍ରେ ମାଛ ଆମେ ଧରିବୁ, ଆଉ ତାକୁ ଜାଣିବୁ କେମିତି ମାଛଟା କେଉଁ ମାଛ ଅଣ୍ଡା ଦେବ କେଉଁ ମାଛ ଅଣ୍ଡା ଦେବନି, ଆଉ ତାର ମାଇ ମାଛ କେଉଁଟା ଅଣ୍ଡିଆ ମାଛ କେଉଁଟା, ଏସବୁ ବିଷୟରେ ଆମେ ସମ୍ୟକ ଧାରଣା ମୁଁ ଟିକେ ଦେବି। ଯେ ପ୍ରଥମେ ଆମେ ଯେତେବେଳେ ବିଡ଼ିଂ ଯେତେବେଳେ ମାଛ ବିଡ଼ିଂ କରିବା ପାଇଁ ଯିବୁ, ସେତେବେଳେ କେଉଁ ଟାଇପ୍ରେ ଆମେ କଣ୍ଡିସନ ଅଛି, ପାଣିରେ ଟେମ୍ପରେଚର କେତେ ଅଛି, କେତେ ଜୋର ଖରା ଅଛି, କେ ଟାଇମ୍ରେ ଆମେ ମାଛଟା ବିଡ଼ିଂ କରିବୁ। ଗ୍ରାସକାପ୍ ମାଛଟା ବିଡ଼ିଂ କରିବା ପାଇଁ ସବୁଠୁ ପ୍ରକୃଷ୍ଟ ଟାଇମ୍ ହେଉଛି ମାର୍ଚ୍ଚ ଏପ୍ରିଲରେ। ମାର୍ଚ୍ଚ ଏପ୍ରିଲରେ ଭଲ ମାଛ ବିଡ଼ିଂ ହୁଏ, କାରଣ ସେତେବେଳେ ତା'ର ମେଲ୍ର ମିଲ୍ଟିଂ ଭଲ ଆସିଥାଏ, ଆଉ ଟେମ୍ପରେଚର ହେଲେ ବି ମାଛଟା ଭଲ ସାର୍ଭାଲିଟି, ତା'ର ଜାଁଳର ସାର୍ଭାଲିଟି ଭଲ ଆସେ। ଆଉ ସେଇ ଟାଇମ୍ରେ ମାଛକୁ ଆମେ ଯଦି ବାଛିବୁ ବିଡ଼ ପୋଖରୀରେ କେଉଁ ମାଛରେ ଅଣ୍ଡା ଦେବ ଜାଣିବା ପାଇଁ ହେଲେ ଆମକୁ ଗ୍ରାସକାପ୍ର ଫାଷ୍ଟ ଯେ ବିଡ଼ିଂ ଆମେ କରିବୁ ତା'ର ମିନିମମ୍ ବୟସ 2.5 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବ, ଆଉ ମାଛର ସାଇଜ୍ ମିନିମମ୍ 2.5 କେଜିରୁ ଉର୍ଦ୍ଧ୍ୱ, 2 କେଜିରୁ 2.5 କେଜିରୁ 5 କେଜି, 4 କେଜି, 5 କେଜି, 6 କେଜି ପର୍ଯ୍ୟନ୍ତ ହେଲେ ଭଲ, ଆଉ ପୁରା ନିରୋଗା ହୋଇଥିବ, ମାଛ ଦେଖିବା ପାଇଁ ପୁରା ସାଇନିଂ କଲର୍ ଥିବ, ଆଉ ଗ୍ରୀନିସ୍ ଥିବ, ଆକ୍ଟିଭିଟି ଭଲ ଆକ୍ଟିଭିଟି ଥିବ। ଅଣ୍ଡିଆ ମାଛ ଜାଣିବା ପାଇଁ ହେଲେ ଗ୍ରାସକାପ୍ର ତା'ର ଯେ ଗାଲି ପାଖରେ ଦୁଇଟା ପରୁଥିବ ସେଇଟା ପୁରା ରଫ୍, ପୁରା ଆଙ୍ଗୁଳିରେ ମାରିଲେ ପୁରା ରଫ୍ ଲାଗିବ, ଯେଉଁଟା ସେଇଟା ହେଉଛି ଆପଣଙ୍କର ଅଣ୍ଡିଆ ମାଛ। ଯେଉଁ ମାଛର ଗାଲି ପୁରା ସଫ୍ଟ ନରମ ଥିବ ଆଉ ଖସୁରୁ ଥିବ ସେଇ ମାଛଟା ହେଉଛି ମାଇ ମାଛ। ସାଧାରଣତଃ ମାଇ ମାଛର ପେଟ ଟିକେ ବଡ଼ ଥିବ ଆଉ ନରମ ହୋଇଥିବ। ସେଇ ମାଛ ଆମେ ପୋଖରୀରୁ ବାଛିକି ଆମେ ସିଲେକ୍ସନ କରିବୁ, ମାନେ କେଉଁଟା ଭଲ ଅଣ୍ଡିଆ ମାଛ ଅଛି, କେଉଁଟା ଭଲ ମାଇ ମାଛ ଅଛି, ସେସବୁ ଅଣ୍ଡିଆ ମାଛ ମାଇ ମାଛ ବାଛି ହାଣ୍ଡିରେ ଭର୍ତ୍ତି କରି ଗୋଟେ ଗୋଟେ ହାଣ୍ଡିରେ ମିନିମମ୍ 3-4 ପିସ୍ 5 ପିସ୍ ପର୍ଯ୍ୟନ୍ତ ମାଛ ଦେବୁ। ଅଧିକ ମାଛ ଦେଲେ ମାଛଟା ଅକ୍ସିଜେନ୍ ସର୍ଟ ହେବ, ମାଛ ବିଡ଼ିଂ ପାଇଁ ପ୍ରୋବ୍ଲେମ୍ ହେବ, ସେଥିପାଇଁ 2-4 ପିସ୍ ମାଛ କମ୍ ମାଛ ଆଣିକି ଆପଣ ବିଡ଼ିଂ ପୁଲରେ ଛାଡ଼ିବ। ବିଡ଼ିଂ ପୁଲରେ ସେତେବେଳକୁ ପାଣି ଭର୍ତ୍ତି ହୋଇଥିବ, ଭର୍ତ୍ତି ହେବ ମାନେ ଆପଣଙ୍କର ଟେମ୍ପରେଚର ମାନେ 20-22 ଡିଗ୍ରୀ ଟେମ୍ପରେଚର ହୋଇଥିବା ଦରକାର ପାଣିର। ଗ୍ରାସକାପ୍ ବିଡ଼ ଯେତେବେଳେ ଆମେ ପୋଖରୀରେ ଧରିବୁ ସେ ଟାଇମ୍ରେ ଯେମିତିକା ଅକ୍ସିଜେନ୍ ସର୍ଟ ନ ହୁଏ, ମାଛ ଯେତେ ହାପାରେ ରହିବ, କମ୍ ମାଛ ତାକୁ ବଛାଯିବ, ସେଇ ମାଛଟାକୁ ଆଣିକି ବିଡ଼ିଂ ପୁଲରେ ଯେ ଛଡ଼ାଯିବ ସେତେବେଳେ ତାକୁ ଧ୍ୟାନ ଦେବା ଦରକାର ଯେ ମାଛର ଅକ୍ସିଜେନ୍ ସର୍ଟ ଯେପରି ନ ହୁଏ, ସାୱାର ଚାଲିଥିବ, ଏରୋସନ୍ ଚାଲିଥିବ, ଅକ୍ସିଜେନ୍ ଲେବୁଲ୍ଟା ବେଶୀ ଥିବ। ଗ୍ରାସକା ମାଛକୁ ପ୍ରଥମେ ଆମେ ଆଣି ବିଡ଼ିଂ ପୁଲରେ ଛାଡ଼ିବୁ, ବିଡ଼ିଂ ପୁଲରେ ଛାଡ଼ିବାର କିଛି ସମୟ ରେଷ୍ଟ ଦେଲା ପରେ ମାଛ ଆମେ ଫାଷ୍ଟ ଇଞ୍ଜେକ୍ସନ୍ କରିବୁ। ମାଛକୁ ଇଞ୍ଜେକ୍ସନ୍ କରିବା ପାଇଁ 2-3ଟା ଧ୍ୟାନ ଦେବା ଦରକାର, ଯେତେବେଳେ ମାଛ ଆମେ ଇଞ୍ଜେକ୍ସନ୍ କରୁଛୁ ସେ ଟାଇମ୍ରେ ଟେମ୍ପରେଚର କେତେ ଅଛି ଆଉ ପାଣିର ଟେମ୍ପରେଚର କେତେ ଅଛି ସେସବୁ ଲକ୍ଷ୍ୟ କରିକି ଆମେ ଇଞ୍ଜେକ୍ସନ୍ ଦେଇଥାଉ। ଗ୍ରାସକା ମାଛର ଅଣ୍ଡା କେତେ ପରିମାଣରେ ଅଛି, କମ୍ ଅଛି କି ବେଶୀ ଅଛି, ତାକୁ ବି ଲକ୍ଷ୍ୟ କରିବା କଥା। ମାଛଟାକୁ କେଉଁ ଟାଇପ୍ରେ ଆମେ ଇଞ୍ଜେକ୍ସନ୍ ଦେବୁ, ଯଦି ସିନ୍ସିୟର୍ରେ ଧରିବା ବେଳେ ଯଦି ବେତାଳିଆ ହୁଏ ମାନେ ପ୍ରୋବ୍ଲେମ୍ ହୁଏ ତାହେଲେ ଛୁଞ୍ଚିଟା ବାଜିବାର ଖାମାରି ହେବାର ବି ଚାନ୍ସ ଅଛି। ସେ ଟାଇମ୍ରେ ଗ୍ରାସକା ମାଛକୁ ସାଧାରଣତଃ ଆମେ ବଡ଼ି ୱେଟ୍ରେ ଫିମେଲ୍ ମାଛ ଯେଉଁଟା ମାଇ ମାଛକୁ 5 ml ଆଉ ଯେଉଁଟା ଅଣ୍ଡିରା ମାଛ 0.2 ml ଇଞ୍ଜେକ୍ସନ୍ କରିଥାଉ। ଗ୍ରାସକା ମାଛର ଫାଷ୍ଟ ଇଞ୍ଜେକ୍ସନ୍ କରିବାର ମିନିମମ୍ 5-6 ଘଣ୍ଟା ପରେ କି 7 ଘଣ୍ଟା ପରେ ଟେମ୍ପରେଚର ଦେଖିକି ସେକେଣ୍ଡ ଡୋଜ୍ ଆମେ 2 ଥର ଇଞ୍ଜେକ୍ସନ୍ କରିଥାଉ। ସେକେଣ୍ଡ ଡୋଜ୍ ଇଞ୍ଜେକ୍ସନ୍ ଦେବା କଥା, ସେତେବେଳକୁ ମାଛର ପେଟର ଅଣ୍ଡା ଫାଷ୍ଟ ଡୋଜ୍ ଅପେକ୍ଷା ସେକେଣ୍ଡ ଡୋଜ୍ ମାଛର ପେଟର ଅଣ୍ଡା ଟିକେ ହାଲକା ବଢ଼ି ଯାଇଥାଏ, ଆଉ ମାଛର ଆକ୍ଟିଭିଟି ଟିକେ ଅଲଗା ଆସିଥାଏ, ମାନେ ମୁଭମେଣ୍ଟରେ ଅଲଗା ଆସିଥାଏ, ଆଉ ଚେଜିଙ୍ଗ ବି ଆରମ୍ଭ ହୋଇଯାଇଥାଏ। ସେଇ ଟାଇମ୍ରେ ମାଛ ମିନିମମ୍ ସନ୍ଧ୍ୟା ଟାଇମ୍ ହୋଇଥାଏ, ଟେମ୍ପରେଚର ଟିକେ ଡାଉନ୍ ବି ଆସିଯାଇଥାଏ, ୱେଦର ଟେମ୍ପରେଚର ଟିକେ ଡାଉନ୍ ଥାଏ, ସେଇ ପିରିୟଡ଼ରେ ମାଛର ଆମେ ଇଞ୍ଜେକ୍ସନ୍ କରିଥାଉ। ଦର୍ଶକ ବନ୍ଧୁ, ଆଗକୁ ରହିଛି ଏପରି ଅନେକ ଉପକାରୀ ତଥ୍ୟ, କିନ୍ତୁ ଏବେ ନେଇଯିବା ଗୋଟିଏ ଛୋଟିଆ ବିରତି। ବିରତି ପରେ ରହିଛି ଟର୍କୀ ପକ୍ଷୀ ପାଳନ ବିଷୟରେ କିଛି ତଥ୍ୟ। ପଚାରିଥିବା ପ୍ରଶ୍ନର ଉତ୍ତରକୁ ଆମେ ଆମର କାର୍ଯ୍ୟକ୍ରମରେ ସ୍ଥାନ ଦେଇଆସିଛୁ। ସବୁଦିନ ପରି ଆଜିର ଅନ୍ନଦାତା ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ପୋକକୁ ସାଧାରଣତଃ ଯେହେତୁ ବର୍ଷା ଦିନେ ଆପଣ ଲଗେଇଛନ୍ତି, ବର୍ଷା ଦିନେ ରୋଗ ପୋକର ପ୍ରାଦୁର୍ଭାବ ହେଉଛି ଏକ ମୁଖ୍ୟ ସମସ୍ୟା। ରୋଗ ହିସାବରେ ସାଧାରଣତଃ ଆମର ପାଉଡ୍ରି ମିଲ୍ଡ୍ୟୁ ବା ପାଉଁଶିଆ ରୋଗ ହୋଇଥାଏ, ତାପରେ ଆମର ଡାଉନି ମିଲ୍ଡ୍ୟୁ ଗୋଟେ ବି ହୋଇଥାଏ। ତ ଏହାର ପ୍ରାଦୁର୍ଭାବ ରକ୍ଷା କରିବା ପାଇଁ ଯଦି ପାଉଁଶିଆ ରୋଗ ହୋଇଛି ତାହେଲେ ଆପଣ ଓଟେବୁଲ୍ ସଲ୍ଫର 4 ଗ୍ରାମ ଗୋଟେ ଲିଟର ପାଣି ମିଶାଇକିନା ବା ସଲ୍ଫେକ୍ସ ଗୁଣ୍ଡ ତାକୁ 4 ଗ୍ରାମ ଗୋଟେ ଲିଟର ପାଣି ମିଶାଇକିନା ଗଛକୁ ଭଲ ଭାବରେ ସ୍ପ୍ରେ କରନ୍ତୁ। ଯଦି ସଲ୍ଫେକ୍ସ ସହିତ ଯଦି ଆପଣ କାର୍ବାରିଲ୍ ହେଉ ବା ସେଭିନ୍ ଗୁଣ୍ଡ ହେଉ ତାକୁ ଯଦି 2 ଗ୍ରାମ ବି ପାଣିରେ ମିଶି ତାକୁ ଯଦି ଗୋଟେ ଲିଟର ପାଣି ମିଶିକିନା ପକାଉଛନ୍ତି ତାହେଲେ ସେଟା ମଧ୍ୟ ଆମର ପାଉଁଶିଆ ରୋଗ ପ୍ରାଦୁର୍ଭାବ ରକ୍ଷା କରିପାରିବ। ତାପରେ ହେଉଛି ଆପଣଙ୍କର ଡାଉନି ମିଲ୍ଡ୍ୟୁ ସିମ୍ପଟମ୍ ହେବା ଦ୍ୱାରା ଆପଣଙ୍କର କ'ଣ ହୁଏ ନା ଗଛର ଯେଉଁ ରହିଛି ଆପଣଙ୍କର ପତ୍ର ଗୁଡ଼ିକ ସେଟା କ'ଣ କରିବ କି ଦେଖିବେ କି ଆପଣଙ୍କର ତଳ ଆଡ଼ୁଆ ସେଟା ମୋଡ଼ିବା ହେବ ଷ୍ଟାର୍ଟ ହେବ। ତ ସେଇ ସିମ୍ପଟମ୍ ଯଦି ଆପଣଙ୍କୁ ଦେଖାହେଉଛି ତାହେଲେ ଆପଣ ରିଡ଼ୋମିଲ୍ MZ-45 ତାକୁ 2 ଗ୍ରାମ ଗୋଟେ ଲିଟର ପାଣି ମିଶାଇକିନା ସ୍ପ୍ରେ କରିପାରିବେ ବା ଯେତେବେଳେ ବି ଆପଣ ଗଛ ଲଗେଇଛନ୍ତି ସେଇ ଟାଇମ୍ରେ ମଧ୍ୟ ତାକୁ ବିଶୋଧନ କରିକିନା ଏଥିରେ ଲଗେଇ ପାରିବେ। ଏହାପରେ ଆପଣଙ୍କର ହେଉଛି ଆନ୍ଥ୍ରାକ୍ନୋଜ୍। ଆନ୍ଥ୍ରାକ୍ନୋଜ୍ର ପ୍ରଭାବରେ ସାଧାରଣତଃ ଆପଣଙ୍କର ଦେଖିବେ କି ଯେଉଁ ଆପଣଙ୍କର ବଉଳ ଆସୁଛି ସେଟା ଆପଣଙ୍କର ଝଡ଼ି ଯାଉଥିବ ବା ଆପଣଙ୍କର ଯେଉଁ ଫଳ ଆସୁଛି ସେ ପଶି ଗୁଡ଼ାକ ଝଡ଼ି ଯାଉଥିବ ବା ଫଳ ଯଦି ପୂର୍ଣ୍ଣାଙ୍ଗ ଅବସ୍ଥାରେ ଆସିଛି ସେଟା ଆପଣଙ୍କର ପଚିବା ଷ୍ଟାର୍ଟ ହେବ। ତ ଆନ୍ଥ୍ରାକ୍ନୋଜ୍ ଯଦି ଆପଣଙ୍କୁ ସେ ସିମ୍ପଟମ୍ ଦେଖାହେଉଛି ତାହେଲେ ଆପଣ ଆମର ବାବିଷ୍ଟିନ୍ ଗୁଣ୍ଡ ଯେଉଁ ଅଛି ତାକୁ ଆପଣ 2 ଗ୍ରାମ ଗୋଟେ ଲିଟର ପାଣିରେ ମିଶାଇକିନା ମଧ୍ୟ ସ୍ପ୍ରେ କରିପାରିବେ, ନହେଲେ ଗଛ ମୂଳକୁ ଆପଣ ଡ୍ରେଞ୍ଚିଂ ଖୋଳିକିନା ତାକୁ ଦେଇ ମଧ୍ୟ ତା'ର ମିଶ୍ରିତ ଗୁଣ୍ଡକୁ ଦେଇ ମଧ୍ୟ ପାରିବେ। ତାପରେ ଆସିବା ଆମର ପୋକ ହିସାବରେ ସାଧାରଣତଃ ଆମ୍ବ ଡାହାଣୀ ହେଉଛି ଏକ ମୁଖ୍ୟ ସମସ୍ୟା। ଆମ୍ବ ଡାହାଣୀ ଆପଣଙ୍କର ସାଧାରଣତଃ ଏହି ସିଜିନ୍ରେ ବହୁତ ପରିମାଣରେ ଦେଖାଯାଇଥାଏ କାରଣ ଆମ୍ବ ଡାହାଣୀର ସମୟ ହେଉଛି ଯଦି ଆପଣଙ୍କର ବହୁତ ପରିମାଣରେ ବର୍ଷା ହେଉଛି ବା ଯଦି ଆପଣଙ୍କର କୁହୁଡ଼ିଆ ପାଗ ଟିକେ ଅଧିକା ହେଇଛି ତ ଆପଣଙ୍କର ଆମ୍ବ ଡାହାଣୀ ହେବା ଏକ ମୁଖ୍ୟ ସମସ୍ୟା। ତ ଆମ୍ବ ଡାହାଣୀର ପ୍ରାଦୁର୍ଭାବରୁ ରକ୍ଷା କରିବା ପାଇଁ ଆପଣ କେମିତି ଜାଣିବେ ନା ତା'ର ଯେଉଁ ପୋକଟି ହୋଇଥିବ ସେଇଟା ସାଧାରଣତଃ ସମ୍ପୂର୍ଣ୍ଣ ବାଦାମୀ ରଙ୍ଗର ପୋକ ହୋଇଥିବ ଏବଂ ସେଇଟା ସାଧାରଣତଃ ଆପଣଙ୍କର ଯେଉଁ ବଉଳ ରହୁଛି ବା ଆମ୍ବ କଷି ରହୁଛି ବା ଆପଣଙ୍କର କଅଁଳିଆ ପତ୍ର ଯେଉଁ ରହୁଛି ତାକୁ ବହୁତ ପରିମାଣରେ ହିଁ ଆଟାକ୍ କରିଥାଏ। ଏଇ ଯେଉଁ ଆମ୍ବ ଡାହାଣୀଟି ରହୁଛି ଏଇଟା ସାଧାରଣତଃ ଆପଣଙ୍କର ଟାକୁଆକୁ ବହୁତ ପରିମାଣରେ ଆଟାକ୍ କରିଥାଏ, ଆପଣ ଟାକୁଆକୁ ଏହା କରିକି ଖାଇଦେବାର ମଧ୍ୟ ସମ୍ଭାବନା ଥାଏ। ତ ଏହାର ପ୍ରାଦୁର୍ଭାବରୁ ଆପଣ ରକ୍ଷା କରିବା ପାଇଁ ସାଧାରଣତଃ ଆମର ଏଷ୍ଟ୍ରାମିପ୍ରିଡ୍ ଯେଉଁ ଅଛି ତାକୁ 0.5 ଗ୍ରାମରୁ 1 ଗ୍ରାମ ତାକୁ 1 ଲିଟର ପାଣି ମିଶାଇକିନା ଆପଣ ସ୍ପ୍ରେ କରିପାରିବେ। ଏହାଦ୍ୱାରା ଆପଣ ସେ ଯେଉଁ ଗଛଟିକି ଯେଉଁ ଆକ୍ରମଣ କରୁଛି ତାହାର ପ୍ରାଦୁର୍ଭାବରୁ ଆପଣ ଆମ୍ବ ଗଛ ରକ୍ଷା କରିପାରିବେ। ଚାଷୀମାନେ ଯେଉଁ ଆମ୍ବ ଡାହାଣୀ ଯେଉଁ ଆଜିକାଲି ଏକ ମୁଖ୍ୟ ସମସ୍ୟା ରହିଛି ସେଥିପାଇଁ ଆପଣଙ୍କର କୁହୁଡ଼ି ଯେଉଁ ଅଧିକ ପରିମାଣରେ ହେଇଯାଉଛି ବା ବର୍ଷା ଅଧିକ ପରିମାଣରେ ହେଇଯାଉଛି ଯାହାଦ୍ୱାରା କି ଆପଣଙ୍କର ତାପମାତ୍ରା ଠିକ୍ ଭାବରେ ମେଣ୍ଟେନ୍ ହେଇକି ରହିପାରୁନାହିଁ ଯାହାଦ୍ୱାରା କି ଆପଣଙ୍କର ସେ ଯେଉଁ ଆମ୍ବ ଡାହାଣୀ ଏକ ମୁଖ୍ୟ ସମସ୍ୟା ସୃଷ୍ଟି କରୁଛି। ତ ଚାଷୀମାନେ ଯେଉଁଟା ଆପଣଙ୍କୁ କହିଲି ଏଷ୍ଟ୍ରାମିପ୍ରିଡ୍ ଆପଣ ଆପ୍ଲାଏ କରିପାରିବେ, ନହେଲେ ଆପଣଙ୍କର ପୁରାତନ ପଦ୍ଧତି ଯେଉଁଟା ଅଛି କି ଆପଣ ଆମ୍ବ ବଗିଚାରେ ତା'ର ଶୁଖିଲା ପତ୍ରଗୁଡ଼ିକ ଯେଉଁ ଝଡ଼ି ପଡ଼ିଥିବ ତାକୁ ମଧ୍ୟ ଧୂଆଁ ଦେଇପାରିବେ ଯାହାଦ୍ୱାରା କି ଆପଣଙ୍କର ଆମ୍ବ ବଗିଚାରେ ତାପମାତ୍ରା ମେଣ୍ଟେନ୍ ହେଇକି ରହିବ ଏବଂ ତାପମାତ୍ରା ମେଣ୍ଟେନ୍ ହେଇକି ରହିବା ଦ୍ୱାରା ଆପଣଙ୍କର ଆମ୍ବ ଡାହାଣୀର ପ୍ରାଦୁର୍ଭାବ ଆଉ ଦେଖାଯିବ ନାହିଁ। ତେବେ ଏହା ଛଡ଼ା ଆପଣଙ୍କର ଯାଦୁରା ପୋକ ବା ଜଉଆ ପୋକ ଯେଉଁ ରହୁଛି ସେଇଟା ଗୋଟେ ଏକ ମୁଖ୍ୟ ସମସ୍ୟା। ଏଇଟା ଯେଉଁ ଜଉଆ ପୋକ ସାଧାରଣତଃ ଆପଣଙ୍କର ଶୀତ ଦିନ ଯେମିତିକି ଆପଣଙ୍କର ଡିସେମ୍ବର ଯେତେବେଳେ ଷ୍ଟାର୍ଟ ହେଇଯିବ ସେଇ ଟାଇମ୍ରେ ଆପଣଙ୍କର ଯେଉଁ ଆମ୍ବ ଗଛ ରହୁଛି ତା'ର ମୂଳରେ ଯାଇକିନା ସେ ଅଣ୍ଡା ଦେବା ଷ୍ଟାର୍ଟ କରିବ। ତ ସେ ଅଣ୍ଡାରୁ ଛୁଆ ଫୁଟିବାକୁ ସାଧାରଣତଃ ଆମର December 15 ବା December 20 ଲାଗିଯାଇଥାଏ। ତ ସେତେବେଳୁ ସେ ଛୁଆ ସବୁ ଅଣ୍ଡାରୁ ସବୁ ଛୁଆ ଫୁଟି ଯାଇଥାନ୍ତି ଯାହାଦ୍ୱାରା କି ସେ ଗଛ ଉପରକୁ ଚଢ଼ିକି ଗଛକୁ ଆଟାକ୍ କରିଥାନ୍ତି। ତ ତାହାର ପ୍ରାଦୁର୍ଭାବରୁ ରକ୍ଷା ପାଇବା ପାଇଁ ସାଧାରଣତଃ ଆପଣ ଯଦି ଗଛ ପିଛା ଆପଣ ଯେମିତି କହିଛି କ୍ଲୋରୋପାଇରିଫସ୍ ଗୁଣ୍ଡ 250 ଗ୍ରାମ ନିହାତି ଭାବରେ ଆପ୍ଲାଏ କରନ୍ତୁ। ଏହା ଛଡ଼ା ଆପଣ ଏଷ୍ଟ୍ରାମିପ୍ରିଡ୍ ଯେଉଁ ଅଛି ତାକୁ ମଧ୍ୟ ଆପଣ ଆପ୍ଲାଏ କରିପାରିବେ ଯେଉଁଟାକି 1 ଗ୍ରାମ ଗୋଟେ ଲିଟର ପାଣି ମିଶାଇକିନା ସ୍ପ୍ରେ ମଧ୍ୟ କରିପାରିବେ। ଫଳମାଛି ବା ଫ୍ରୁଟ୍ ଫ୍ଲାଏ ଯେଉଁଟା ସେଇଟା ହେଉଛି ଏକ ମୁଖ୍ୟ ସମସ୍ୟା। ତ ଫଳମାଛି ହେଲେ ଆପଣଙ୍କର ଆପଣ ଜାଣିବେ କେମିତି ନା ସିମ୍ପଟମ୍ ଆପଣଙ୍କର ଯେଉଁ ରହୁଛି ଆମ୍ବଟି ସେଇଟା ସାଧାରଣତଃ ଦେଖିବେ କି ତା'ର ତଳ ଅଂଶଟି ସିଝିଲା ଟାଇପ୍ର ହୋଇଯାଇଥିବ ଏବଂ ସେଇଟା ଆପଣଙ୍କର ସମ୍ପୂର୍ଣ୍ଣ ବାଦାମୀ ରଙ୍ଗର ହୋଇଯିବ ଏବଂ ସେ ଯେଉଁ ସେଇଥିରୁ କ'ଣ କରିବ ନା ଆପଣଙ୍କର ଆମ୍ବର ଯେଉଁ ରହୁଛି ରସ ସେଥିରୁ ଟିକେ ଟିକେ ଝଡ଼ିବା ଷ୍ଟାର୍ଟ ହେବ ଏବଂ ଆମ୍ବଟି ସମ୍ପୂର୍ଣ୍ଣ ଭାବରେ ଶୁଖି ଯାଇକିନା ଝଡ଼ି ପଡ଼ିବ। ତ ଏହାର ପ୍ରାଦୁର୍ଭାବରୁ ରକ୍ଷା ପାଇବା ପାଇଁ ସାଧାରଣତଃ ଆପଣ 1 ଲିଟର ପାଣିରେ 10 ଗ୍ରାମ ଆପଣଙ୍କର ଗୁଡ଼ ପ୍ଲସ୍ ଆପଣଙ୍କର ସାଇପରମେଥ୍ରିନ୍ ତାକୁ 1 ml ସେ 1 ଲିଟର ପାଣିରେ ମିଶାଇକିନା ଗଛକୁ ସମ୍ପୂର୍ଣ୍ଣ ଭାବରେ ବୁଡ଼େଇକିନା ସ୍ପ୍ରେ କରନ୍ତୁ ଯାହାଦ୍ୱାରା କି ଆମେ ଫଳମାଛି ପ୍ରାଦୁର୍ଭାବରୁ ଆମ୍ବଟିକୁ ରକ୍ଷା କରିପାରିବା। ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବରଟି ହେଲା 1800 4192155। ଆଜି ତ ସମୟ ହୋଇଗଲାଣି, କାଲି ଆମେ ପୁଣି ଆସିବୁ ଆଉ କିଛି ନୂଆ ତଥ୍ୟକୁ ସାଙ୍ଗରେ ନେଇ। ସମୟ ସେଇ 6:30। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।